ମୋ ନାତୁଣୀ କହିଛି କ'ଣ କହିଛି? କହିଛି ତଳେ ନିଆଁ ଉପରେ ନିଆଁ ମଝିରେ ବସିଛି ପୋଡ଼ା ମୁଆଁ। ମାନେ ଆଲୋ ତା ଅର୍ଥ କ'ଣ? କହିଲା ତୁ ଏତିକି ଜାଣିନୁ, ତା ଅର୍ଥ ହେଉଛି ପୋଡ଼ ପିଠା। ରେ ବାବା ତୋର ଏତେ ଜ୍ଞାନ ଅଛି, ମୁଁ କେମିତି ଜାଣିଲି? ମା ଆମ ଗଛରେ ହେଇଥିଲା ଏଇ ନାଉ। ହଁ ନାଉ ଆଣିଲା ଆଜି କ'ଣ କରିବ? ଗୋଟେ ନୂଆ ଆଇଟମ୍ ମା ନାଉରେ ବନଉନ। ପୋଡ଼ ପିଠା କରିବି। ମା ଆଜି ପୋଡ଼ ପିଠା ବନେଇବେ। ଆଉ ମାଆଙ୍କ ହାତର ତିଆରି ପୋଡ଼ ପିଠା ମାନେ କେହି ବି କରିପାରିବେନି। କରିବ ଯୋଉ କେତେ ଚାଉଳ ଭିଜୁଛ? ସେରେ ଚାଉଳ। ସେରେ ମାନେ କେତେ? କିଲୋ 250। କିଲେ 150 ଭିଜୁଛ। ସେ ଗୋଟେ ନାଉ ହେଇଯିବ? ହଁ। ହଉ। ମା ଚାଉଳ କିଲେ 150 ଭିଜେଇ ନେଇଛନ୍ତି, ନାଉ ପୋଡ଼ ପିଠା କରିବେ। ମା ଆମର ଚୁନା ରେଡ଼ି କରିସାରିଲେଣି। ତାପରେ ଦେଖିବା କ'ଣ କରୁଛନ୍ତି। ନାଉ ମା ଏଠି କ'ଣ କରୁଛ? ନାଉ ବସିଛି, ତାପରେ ଗୁଡ଼ ଦିଆହେବ। ଗୁଡ଼ ଦିଆହେଇକି ଗୁଡ଼ ଦିଆ ହେଇକି ନଡ଼ିଆ ପଡ଼ିବ, ଆଉ ଜନ୍ତା ହେବ। ଏଇ ଗୁଡ଼ ମା ପକେଇଲେଣି। ନାଉଟାକୁ ବସେଇ ଦେଇଥିଲେ, ବସିଲା ପରେ ସନ୍ତୁଳି ହେଇଗଲା ପରେ ଗୁଡ଼ ପକେଇଲେଣି। ଏ କେତେ ଗୁଡ଼? ଅଧ କିଲୋ ଅଛି। ଅଧ କିଲୋ? ଗୋଟେ ନାଉରେ ଅଧ କିଲୋ ଗୁଡ଼। କିଲେ 150 ଚାଉଳ। ସବୁଦିନ ସବୁ ଚାଉଳ ପକେଇବନି? କେତେ ପକେଇବ? ମା ନଡ଼ିଆ ମା ତାଙ୍କର ଟିକେ ଟିକେ ସାଇଜ୍ କରି କାଟି ଦେଇଛନ୍ତି, ପକେଇ ଦେଲେଣି। ଆଉ ସିଝିଗଲାଣି? ହଁ। ଗୋଲମରିଚ, ଅଳେଇଚ ଗୁଣ୍ଡ ସବୁ ମା ଆଡ଼୍ କରିନେଲେ। ମା ଆଡ଼୍ କରିଦିଅ ଭଲକିନା ଗୋଳେଇଦିଅ। ଚୁଲିରେ ଆମର ଆଜି ବନା ହେଉଛି ନାଉ ପୋଡ଼ ପିଠା। ମା ତାଙ୍କର ପୁରା ମାନେ ବାଗେଇକି କରୁଛନ୍ତି ଆଜି। କ୍ଷୀର 250 ଦେଇଛି। କ୍ଷୀର ବି 150 ଦେଇଛ? ତମେ ମୁଁ ତ ନଥିଲି, ଆସୁ ଆସୁ ଲେଟ୍ ହେଇଗଲା, ତମେ ବସେଇ ଦେଇଛ ଆଉ। ଏବେ କ'ଣ ଚୁନା ପକେଇବ? ମା ଖଳି ରେଡ଼ି ହେଇଗଲା? ରେଡ଼ି ପୁରା ସବୁ ସରିଲା। ଏବେ କ'ଣ କରିବ? ନଦା ହବ। ନଦା ହବ? ମା ଖଳିଟାକୁ କାଢ଼ିଦେଲେ। କାଇଁ ଭିତରେ ଥୋଇଛ କଢ଼େଇରେ? କଢ଼େଇ ତାତିଯିବ, ପୋଡ଼ିଯିବ। ତାପରେ ପତ୍ର ଦେଇଦେଲ। ମା ତାପରେ ଘିଅ ଢାଳିଲ? ଗାଈ ଘିଅ ଢାଳିକି? ଶୁଦ୍ଧ ଗାଈ ଘିଅ? ପିଠଉ ଦିଆହବ, ଜନ୍ତା ପିଠଉ। ଜନ୍ତା ପିଠଉ ଦିଆହବ। ମା ପତ୍ରକୁ କ'ଣ ସେକି ନେଲେଣି? ମା ପତ୍ର ସେକୁଛ କ'ଣ ପାଇଁ? ଫାଟିଯିବ, ନ ସେକିଲେ ଫାଟିଯିବ ପତ୍ର। ଓହୋ, ଏତେ କଥା। ପତ୍ର ନରମ ହେଇଗଲା। ଘିଅ ଲଗାଇଥିବା ପତ୍ରକୁ ମା କଡ଼େଇରେ ଥୋଇଦେଲେଣି। ତାପରେ ବୋଧେ ଜନ୍ତା ପିଠଉକୁ ରଖିବ ନା କ'ଣ? ପିଠଉ ଏବେ ନଦିଲେଣି। ମା ସବୁ ପିଠଉ ପତ୍ରରେ ନଦି ଦେଲେଣି। ମା ସବୁ ପିଠଉ ନଦି ଦେଇକି ତାକୁ ପିଠଉକୁ ସାଇଜ୍ କରୁଛନ୍ତି, ଯେମିତି ଗୋଟେ ପୋଡ଼ ପିଠାଟା ପୁରା ସୁନ୍ଦର ଦେଖାହେବ। ମା କ'ଣ ସାଇଜ୍ କରୁଛ? ସୁନ୍ଦର ଦେଖାହେବ। ଦେଖନ୍ତୁ ପିଠାଟି କେମିତି ସୁନ୍ଦର ଦେଖାହେଲାଣି। ମା ବହୁତ ବଢ଼ିଆ ଦେଖାହେଉଛି। ମା ଘିଅ କାହିଁ ପକଉଛ ପୁଣି? ପତ୍ର ଲାଗିବନି, ପତ୍ରଟା ନ ଲାଗିବ। ତା ଉପରେ ପତ୍ର ଦିଆହବ? ପତ୍ରଟା ନ ଲାଗିବା ପାଇଁ ଘିଅଟା ଦେଲ? ମୁଁ ନାଉ ପୋଡ଼ ପିଠା କେବେ ଜାଣିନି କରି। ଏବେ ଶିଖୁଛି ମାଆଙ୍କ ଠାରୁ ନାଉ ପୋଡ଼ ପିଠା। ଆଉ ମା ଅଛି, ତ ମାନେ ଖାଇବ, ମାଆକୁ ପାଇବ କି ନ ପାଇବ କରିଦେବ। ପତ୍ର ମା ନଦି ଦେଲେଣି ସାଇଜ୍ କରିକି। ଯେତେ ଯାହା ହେଲେ ମାଆଙ୍କ ହାତ ତିଆରି, ଯିଏ ଯେତେ ଯାହା କରନ୍ତୁ, ମାଆଙ୍କ ହାତ ତିଆରି ପୁରା ନିଆରା। ଜାଳ ପୁରା ଖେଞ୍ଚି ପକାଉଛନ୍ତି ମା, ଭଲସେ ଜଳିବ। ତାପରେ ଘଷି ନଦେଲେଣି ପୁଣି। ମା ଘଷି ନଦେଉଛ କ'ଣ ପାଇଁ? ଘଷି ନଦେଲେ ପୋଡ଼ ପିଠା ହବ କେମିତି? ତୋ ଝିଅ କହୁନି? ମା ନିଆଁ ଏତେବେଳେ କାହିଁ ଦେଉଛ? ନିଆଁ ଦେଉଛି, ପୋଡ଼ ପିଠା ହବ। ମୋ ନାତୁଣୀ କହୁଛି ତଳେ ନିଆଁ ଉପରେ ନିଆଁ ମଝିରେ ବଇଛି ପୋଡ଼ା ମୁଆଁ। ତା ଅର୍ଥ କ'ଣ ଖାଇକି କହିବ। ହଉ ଆଉ, ତା ଅର୍ଥ ବା ପୋଡ଼ ପିଠା। ମା ଚୁଲି କନ୍ଧରେ ବସି ବସି ଚୁଲି ହାୱା ଖାଇ ଖାଇ ଗରମ ଗ୍ୟାସ୍ ଆଖିରୁ ପାଣି ବୋହିବ।
କାନ୍ଦିଲଣି ମୋ ନାତୁଣୀ କହିଛି କ'ଣ କହିଛି? କହିଛି ତଳେ ନିଆଁ ଉପରେ ନିଆଁ ମଝିରେ ବସିଛି ପୋଡ଼ା ମୁଆଁ। ମାନେ ଆଲୋ ତା ଅର୍ଥ କ'ଣ? କହିଲା ତୁ ଏତିକି ଜାଣିନୁ, ତା ଅର୍ଥ ହେଉଛି ପୋଡ଼ ପିଠା। ରେ ବାବା ତୋର ଏତେ ଜ୍ଞାନ ଅଛି, ମୁଁ କେମିତି ଜାଣିଲି? ଆରେ ବା ବଢିଆ ଜ୍ଞାନ ମୋ ନାତୁଣୀରେ ଅଛି। ଆଉ ମତେ କହିଲା ମୁଁ ସେ ଜାଣିବି ରେ ତା ମାନେ ଏଇଟା ହଉଛି ପୋଡ଼ ପିଠା। ତଳେ ନିଆଁ ଜଳୁଛି, ଉପରେ ନିଆଁ ଦିଆ ହଉଛି, ତା ମଝିରେ ସବୁ ପିଠା ବସିଛି, ହେଇଗଲା ପୋଡ଼ା ମା। ଜେଜେମା ନାତୁଣୀ ତାହେଲେ ଏଇଆ କଥା ହେଇ ପୋଡ଼ ପିଠା ବନଉଛ ନା କ'ଣ? ଜେଜେବାରେ କଥା ହେଇକି ଜେଜେମାକୁ ନାତୁଣୀ ଜୋଟି ଯାଇଛନ୍ତି ଆଉ। ମୋ ନାତୁଣୀ ଭଳିଆ କିଏ ହବ? ସବୁ କଥା ଶିଖି ଯାଇଛି ମୋ ନାତୁଣୀ। କେତେ କଥା ସେ ମତେ ପ୍ରଶ୍ନ ପଚାରୁଛି, ମୁଁ କହିପାରୁନି ତାକୁ। ଟ୍ରେନିଂ ନିଅ ମଝିରେ ମଝିରେ ତା ପାଖରୁ। ତାହେଲେ ନହେଲେ ସ୍କୁଲ ଟ୍ୟୁସନ୍ ଯା, ନହେଲେ ପଢ଼ିବ ଆଉ ଥରେ। ଯିବା ଆଉ। ହଉ ନା ସେ ମତେ ଘରେ ପଢ଼େଇ ଦେବ, ସ୍କୁଲକୁ ଯାଇବି ନା। ସେ ମତେ ଘରେ ପଢ଼େଇ ଦେବ ପାଠ। ଆଚ୍ଛା ଖାଇଦବୁ, ଆସିଲୁଣି ଅଫିସରୁ, ମୋ ପୁଅ ବି ଗିଳିଲାଣି, ଝଟ ଖାଇଦେ ଯା। ମୁଁ ଏଠି ପିଠା ନଦା ସଇଲାଣି, ଯା ଖାଇବୁ ଏବେ, ଆଉ କାମ କିଛି ନାହିଁ। ଏବେ ଯାଉଛି ଖାଇବି ଆଉ। ମା କ'ଣ ପିଠା ରେଡ଼ି କରି କାଟି କୁଟି ସାଇଲଣି? ହଁ ହଉ ଖଣ୍ଡେ ଖାଇକି ଟେଷ୍ଟ କର। ଦଉନା ମୁଁ ଖୋଇଦେବି ଟିକେ। ଭଲ ଲାଗୁଛି ପିଠା? ପୁରା ଜବରଦସ୍ତ, ବଢ଼ିଆ ହେଇଛି। ବଢ଼ିଆ ହେଇଛି। ମୁଁ ପା କହିଛି ମାଆଙ୍କ ହାତ ତିଆରି ନାଉ ପିଠା କେହି କରିପାରିବେନି ସୃଷ୍ଟିରେ। ଭୁଲ ଭାଲ କହିଦେଲି, କହିଦେଲି